ମିଶରୀୟ ସଭ୍ୟତାର ଲୋକମାନଙ୍କ ଆଗରେ ବର୍ତ୍ତମାନର ଯନ୍ତ୍ରୀମାନେ ମଧ୍ୟ ଅସଫଳ। ମିଶରୀୟମାନେ ଯେଉଁ ପିରାମିଡ୍ ତିଆରି କରିଥିଲେ, ବର୍ତ୍ତମାନ ତାହା ଆଉ କେଉଁଠି ଦେଖିବାକୁ ମିଳୁନାହିଁ। ପିରାମିଡ୍ କ'ଣ ଆପଣମାନେ ଜାଣନ୍ତି କି? ଏହା ଏକ ତ୍ରିଭୁଜାକୃତିର ସ୍ଥାପତ୍ୟ, ଯେଉଁଥିରେ ମିଶରର ରାଜା ବା ଫାରୋଙ୍କର ମୃତଦେହ ସଂରକ୍ଷଣ କରାଯାଉଥିଲା। ପିରାମିଡ୍ରେ ଯେଉଁ ମୃତଦେହ ରଖାଯାଏ, ତାହାକୁ ମମି ବୋଲି କୁହାଯାଏ। କ'ଣ ଆପଣ ଜାଣନ୍ତି କି, ମୃତଦେହର ଜୈବିକ ବିଘଟନ ନ ହେବା ପାଇଁ ଶରୀରରେ ଏକ ରାସାୟନିକ ପ୍ରଲେପ ଦିଆଯାଉଥିଲା? ସେମାନଙ୍କର ଜ୍ଞାନ ଆଗରେ ଆଜିର ବିଜ୍ଞାନ ମଧ୍ୟ କିଛି ନୁହେଁ। ଏହି ପ୍ରଲେପ ଦିଆଯିବା ପରେ ଏକ କପଡ଼ାର ଆବରଣ ଦିଆଯାଉଥିଲା। ଏହାପରେ ସାର୍କୋଫାଗସରେ ରଖାଯାଉଥିଲା। ମୁଁ ଜାଣିଛି, ଏବେ ମନରେ ପ୍ରଶ୍ନ ଉଠୁଥିବ, ସାର୍କୋଫାଗସ୍ କ'ଣ? ଏହା ହେଉଛି ଏକ ପଥର ନିର୍ମିତ ବାକ୍ସ, ଯେଉଁଥିରେ ମମିକୁ ରଖାଯାଉ। ସକରାର ଡୋଜର ପିରାମିଡ୍ ହେଉଛି ସବୁଠାରୁ ପୁରାତନ ପିରାମିଡ୍। ସବୁଠାରୁ ବଡ଼ ପିରାମିଡ୍ କେଉଁଠାରେ ଅଛି, ଆପଣ ମୋତେ କମେଣ୍ଟରେ ଜଣାଇବେ।